ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଏକ ସୁନ୍ଦର ଟପିକ୍ ବିଷୟରେ ଜାଣିବା। କ'ଣ ସେ ଟପିକ୍ ଯେ ଡେଟ୍ ଅଫ୍ ବାର୍ଥ ନିଜର ଜନ୍ମ ତାରିଖରୁ ଆମେ ଜାଣିବା ଯେ ବିବାହ ବା ମ୍ୟାରେଜ୍ କେତେ କିଲୋମିଟର ଦୂରତ୍ୱ ମଧ୍ୟରେ ହେବ। ଚାଲନ୍ତୁ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ବୁଝାଇ ଦେଉଛି। ଆପଣ ଏ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଭାବେ ଜାଣିପାରିବେ। ଆସନ୍ତୁ ଆମେ ଜାଣିବା। ଗୋଟେ ଡେଟ୍ ଅଫ୍ ବାର୍ଥ ମୁଁ ନେଇଛି 6/6/2001 ମସିହା। ଏଟା ଜୁନ୍ 6 ତାରିଖ। ସର୍ବପ୍ରଥମେ ଆକୁ ଆମେ ଯୋଗ କରିବା ବା ମିଶାଇବା। 0 ଯୋଗ 6 ପ୍ଲସ୍ 0 ମିଶାଣ 6 ମିଶାଣ 2 ମିଶାଣ 0 0 ମିଶାଣ 1। 6ରେ 0କୁ 6 ସହିତ ମିଶାଇଲେ ସେଇ 6, 6ରେ 0 ମିଶାଇଲେ ସେଇ 6, 6 6 ଆମର 12 ହେଲା। 12ରେ 2 ମିଶାଇଲେ କେତେ ହେଲା? 12ରେ 2 ମିଶାଇଲେ ଆମର ହେଲା 14, 14 1 15, ଟୋଟାଲ୍ ହେଲା 15। 15କୁ ଆମେ କିପରି ଭାବେ ମିଶାଇବା? 1 ମିଶାଣ 5 ସମାନ 6। ତାହେଲେ ଆମର 6 ବାହାରିଲା, ଯୋଗଫଳ ଆମର 6 ବାହାରିଲା। ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମ ତାରିଖକୁ ଭଲ ଭାବେ ମିଶାନ୍ତୁ, ଯେତେ ଭାଗ ଶେଷ ହେଲା ଜାଣନ୍ତୁ। ଯଦି 1 5 9 ବାହାରିଲେ ତାହେଲେ ଆପଣଙ୍କ ବାହାଘର ଦୂରରେ ହେବ। ଯଦି 2 5 8 ଯଦି ବାହାରିଲା ଭାଗ ଶେଷ ନା ଯେଉଁ ଯୋଗଫଳ, ତାହେଲେ ଆପଣଙ୍କ ବିବାହ କ'ଣ ପାଖରେ ହେବ। 10ରୁ 15 କିଲୋମିଟର ମଧ୍ୟରେ ଆପଣଙ୍କର ବିବାହ ହେବ ଏବଂ ଜଣାଶୁଣା ମଧ୍ୟରେ ବି ବିବାହର ହେବ। ଯଦି ଯୋଗଫଳ 3 6 9 ଯଦି ବାହାରିଲା ତାହେଲେ ଦୂରରେ ହେବ, 50 କିଲୋମିଟର ମଧ୍ୟରେ ହେବ। ତାହେଲେ ଦେଖନ୍ତୁ, ଏଠି ଭାଗ ଶେଷ ଯୋଗଫଳ ଆମର ବାହାରିଛି 6 ହେଲା ମାନେ ଆମର ବିବାହ 50 କିଲୋମିଟର ଦୂରରେ ହେବ। ମୁଁ ଆଉ ଗୋଟେ ଉଦାହରଣ ନେଇକି ଆପଣମାନଙ୍କୁ ବୁଝାଇ ଦେଉଛି। 18/2/1998 ତାକୁ କିପରି ମିଶାଇବେ ମୁଁ ଆପଣଙ୍କୁ କହିଦେଇଛି। 1 ମିଶାଣ 8 ମିଶାଣ 0 ମିଶାଣ 2 ମିଶାଣ 1 ମିଶାଣ 9 ମିଶାଣ 9 ମିଶାଣ 8। 1ରେ 8 ମିଶିଲେ 9, 9 2 9 2 11, 11 1 12, 12ରେ 9 ମିଶିଲେ 12 ମିଶାଣ 9 21, 21ରେ 9 ମିଶିଲେ 30, 30ରେ 8 ମିଶିଲେ 38। ଆକୁ ଆମେ କିପରି ଭାବେ ମିଶାଇବା ମୁଁ କହିଛି। 38 3 8 ମିଶିଲେ କେତେ ହେଲା? 8 3 11। 11ରୁ କିପରି ଭାବେ ମିଶାଇବା? ଇକ୍ୱାଲ୍ ଟୁ 1 ମିଶାଣ 1 ଇକ୍ୱାଲ୍ ଟୁ 2। ତାହେଲେ ଯୋଗଫଳ ଆମର କେତେ ବାହାରିଲା? 2। 2 ହେଲେ କେଉଁଠି ବିବାହ ହେବ? ସମୀପରେ ହେବ, ନିକଟରେ ହେବ, ପାଖରେ ହେବ। 10ରୁ 15 କିଲୋମିଟର ମଧ୍ୟରେ ଆପଣଙ୍କ ବିବାହ ହେବ। ଆପଣଙ୍କ ଜନ୍ମଜାତକ ଖୋଲନ୍ତୁ, ଆପଣଙ୍କ ଜନ୍ମ ତାରିଖ ଦେଖନ୍ତୁ ଏହି ଭିଡ଼ିଓକୁ ଦେଖିକି ଆପଣ ନିୟମ ଅନୁସାରେ ଯୋଗ କରନ୍ତୁ। ଦେଖନ୍ତୁ ଆପଣ ବିବାହ କେତେ ଦୂରତ୍ୱରେ ହେବ। ଯଦି ମନରେ କିଛି ଡାଉଟ୍ ବା ସଂଶୟ ରହିଲା ଆପଣ କମେଣ୍ଟ ମାଧ୍ୟମରେ ବତାନ୍ତୁ, ମୁଁ ସଂଶୟର ସମାଧାନ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।